Hi guys, welcome to my YouTube channel Muruni's Kitchen। ଚାଲନ୍ତୁ, ମୁଁ ଆଜି ଗୋଟିଏ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ସେଇଟା ମୁଁ ଆପଣମାନଙ୍କୁ କରିକି ଦେଖେଇବି। ଏଇଟା ହେଉଛି ମସଲା ଚାଏ। ମୁଁ ଆପଣମାନଙ୍କୁ କରିକି ଦେଖେଇବି। ଦେଖନ୍ତୁ, ମୁଁ ଏଠି ଅଦା ନେଇଛି 2 ଚାମଚ, ଆଉ ଗୋଲମରିଚ ଚାରିଟା ନେଇଛି, ଲବଙ୍ଗ ଚାରିଟା ନେଇଛି, ଆଉ ଗୁଜୁରାତି ଚାରିଟା ନେଇଛି। ମୁଁ ଏଠି ଅଦାକୁ ଭଲ ଭାବରେ ଧୋଇକି ଚୋପା ଛଡ଼େଇକି କାଟି ନେଇଛି। ଆମେ ଏଇ ମସଲା ଗୁଡ଼ାକୁ ସବୁ ଛେଚି ନେବା। ଦେଖନ୍ତୁ, ମୁଁ ଏଠି ଗୋଟିଏ ପାତ୍ର ବସାଇଦେଲି। ସେଥିରେ ମୁଁ ଗୋଟିଏ ଗ୍ଲାସ୍ ପାଣି ଦେଇଦେଲି। ମୋ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ମୁଁ ଏଠି ପାଣି ଟିକେ ଗରମ ଆସିଲା ପରେ ମୁଁ ଏଠି ଚାଏ ଗୁଣ୍ଡ ପକାଇଦେଲି। ମୁଁ ଏଠି 3 ଚାମଚ ଚାଏ ଗୁଣ୍ଡ ନେଇଛି। ଏଇ ରେସିପିଟି ମୁଁ ତିନି ତିନି ଜଣଙ୍କ ପାଇଁ କରିଛି, 3 ଜଣ ପିଇବା ପାଇଁ। ତ ମୁଁ ଏଠି ମସଲା ଛେଚାକୁ ସବୁ ପକାଇ ନେଲି। ଏଇ ଚାଏଟି ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରି ପିଅନ୍ତୁ। ମୁଁ ଏଠି ହଳଦୀ ଗୁଣ୍ଡ, ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଇଦେଲି। ହଳଦୀ ଗୁଣ୍ଡ ପକାଇଲେ ଆମର ଚାଏର କଲର୍ଟା ଭଲ ଆସିଥାଏ। ମୁଁ ଏଠି ଅଧ ଗ୍ଲାସ୍ କ୍ଷୀର ଦେଇଦେଲି। ଯେଉଁ ଗ୍ଲାସ୍ରେ ମୁଁ ପାଣି ନେଇଥିଲି, ସେଇ ଗ୍ଲାସ୍ରେ ମୁଁ ଅଧ ଗ୍ଲାସ୍ କ୍ଷୀର ଦେଇଦେଲି। ତ ଅଧ ଗ୍ଲାସ୍ କ୍ଷୀର ଦେଇସାରିଲା ପରେ ଆମେ ତାକୁ କିଛି ସମୟ ଫୁଟେଇ ନେବା। 2ରୁ 3 ମିନିଟ୍ ଫୁଟେଇ ନେବା। ଦେଖନ୍ତୁ, ଚାଏ କେମିତି ଫୁଟି ଆସିଲାଣି। କଲର୍ଟା ବି ତା'ର ବହୁତ ଭଲ ଦେଖାହେଉଛି। ଆପଣମାନେ ବି ଡାଲଚିନି ଗୁଣ୍ଡ ଦେଇପାରିବେ ଅଧ ଚାମଚ। ମୁଁ ଏଠି ଡାଲଚିନି ଗୁଣ୍ଡ ଦେଇନାହିଁ। ଏଠି ମୁଁ 3 ଚାମଚ ଚିନି ପକାଇଦେଲି। ଆପଣମାନଙ୍କର ଯଦି ଆହୁରି ମିଠା ଦରକାର ତ ଆଉ ଗୋଟେ ଚାମଚ ନେଇପାରିବେ ଚିନି। ତ ମୁଁ ଏଠି 3 ଚାମଚ ଚିନି ଦେଲି। ଚିନି ପକାଇ ସାରିଲା ପରେ ଆମେ ଚାକୁ ବେଶୀ ସମୟ ଫୁଟାଇବା ନାହିଁ। ଅଳ୍ପ ସମୟ ଫୁଟେଇକି ଆମେ ଗ୍ୟାସ୍ ଅଫ୍ କରିନେବା ଆଉ ଗୋଟିଏ ପାତ୍ରକୁ ଛାଣି ନେବା। ଦେଖନ୍ତୁ, ଆମର ଚାଏ ରେଡ଼ି ହେଇଗଲାଣି। କିନ୍ତୁ କେତେ ସୁନ୍ଦର ଭାବରେ ଚାଏ ଦେଖାହେଉଛି। ଆପଣମାନେ ଏହି ପ୍ରକ୍ରିୟାରେ ଆପଣମାନେ ଚାଏ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ